କେତେ ରେଟ୍ ବିଷୟରେ ଟିକେ କହିବ କୋଉଟା କେତେ ରେଟ୍ ବିଷୟରେ ଟିକେ କହିବ ସେଇଟା ହେଲାନି ବା ଆମର ହଁ କ'ଣ କ'ଣ ବିକୁଛନ୍ତି କ'ଣ କ'ଣ ରେଟ୍ ରହୁଛି କେତେ ନାଇଁ ଭାଇ ମୁଁ ତ ଫେସବୁକ୍ ପର୍ଯ୍ୟନ୍ତ ଜାଣେ ଆମେ ବୁଢ଼ା ଲୋକ ତମେ ଆମକୁ ସେ ଡିଜାଇନ୍ ଦରକାର ନାହିଁ ହେଲା କ'ଣ କ'ଣ ବିକୁଛନ୍ତି କହିଲେ ବରା ସିଙ୍ଗଡ଼ା ଚପ୍ ଇଟଲି ପୁରୀ ଆଇଟମ୍ ଅଛି କି ତାଇଁ ଆଚ୍ଛା ସେ ଆଇଟମ୍ ସରିଗଲାଣି ସକାଳୁ ଆଚ୍ଛା ମୋବାଇଲ୍ କରିଦେଇଛ ରେଟ୍ କେତେ କ'ଣ ଅଛି କହିଲେ ସବୁ ସିଙ୍ଗଡ଼ା ତ 5 ଟଙ୍କା ଆଉ ବାକି ସବୁ 4ଟାକୁ 10 4ଟାକୁ 10 ଆଚ୍ଛା ତା ସହିତ ଫେସବୁକ୍ରେ ଛଡ଼ା ତା ସହିତ ଘୁଗୁନି ମଧ୍ୟ ରହୁଛି ନା ତରକାରୀ ଆମର ଫ୍ରି ତା ସାଙ୍ଗେ ଚଟଣି ତା ସାଙ୍ଗେ ଛଣା ଲଙ୍କା ତା ସାଙ୍ଗେ ଟମାଟୋ ସକ୍ସ ଏସବୁ ରହିବ ଫ୍ରି ରହିବ ହଁ ଫ୍ରି ଆଚ୍ଛା ଠିକ୍ ଅଛି ବଜାର ବା ଯେତେ ଠୁଙ୍ଗା ଫୁଲ 10 ହଁ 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 ଆଚ୍ଛା ଠିକ୍ ଅଛି ଭିଡ଼ିଓ ହେଇଗଲା ତମର ଆଉ ନିଅ ତମ ପଇସା ନିଅ ତାର ଟିକେ ଇଏ ହେଇଯିବ ବଇନି ମୂର୍ତ୍ତି ହଁ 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 ତାକୁ ଯାଇକି ତାକୁ ଛାଡ଼ିଦେବ ନା ସତରେ ସେଇଟା ଆମେ ରଖିଦେବୁ ଯାଇ ତାର ଦେଖେ ତା ଦୋକାନ ଆଡ଼େ ବୁଲେଇ ତାର ସେ ପାଟି କେମିତି ଜାମୁଡ଼ା ବୁଲଉଛି ବୁଲେଇ ଯାଉଛି ଆଚ୍ଛା ଆଉଛି ତାର ହଁ ଆସିବ ଆଉ ଟିକେ ପାଖକୁ ଜୁମ୍ କରିକି ଆଣିଲେ ଆସିବ